ଚାରିବଣିଆ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀ ପଲଙ୍କ ଉତ୍ପାତ। ଝାଡ଼ଖଣ୍ଡ ଅଞ୍ଚଳର 60ରୁ ଉର୍ଦ୍ଧ ହାତୀ ରାଇବଣିଆ ଅଞ୍ଚଳ ସର୍ଦ୍ଦାର ବନ୍ଧ ଓଲମରା ଅଞ୍ଚଳରେ ପଶି ଚାଷ କ୍ଷେତ୍ରରେ ତାଣ୍ଡବ ରଚିବା ସହ ସମସ୍ତ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ହେକ୍ଟର ହେକ୍ଟର ଫସଲ ନଷ୍ଟ କରିବା ସହିତ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେଉଛନ୍ତି। କାଲି 60ରୁ 70ଟା ହାତୀ ଆସିଥିଲେ, ଆଉ ଆମର ଯେତେ ଜମି ଥିଲା 5 ଏକର ପାଖାପାଖି ଜମି ଆମର ଖାଇଛି, ଆମ ଗାଁ ଲୋକଙ୍କର ଏମିତି 40 ଏକର ପାଖାପାଖି ଜମି କ୍ଷତି କରିଛି। ଏ ଧାନ ତ ସବୁ ଖାଇଯାଇଛି, ଅମଳ କେମିତି କରିବେ? ଆଚ୍ଛା, ଅଗ ସବୁ ଖାଇଛନ୍ତି? ଅଗ ସବୁ ଖାଇଯାଇଛନ୍ତି, କାନ୍ଦି ମାନେ କେଣ୍ଡା ତ ବାହାରିବନି, ଅମଳ କରି କେମିତି, ଯେଉଁ କେଣ୍ଡା ବାହାରିଥିଲା ତାକୁ ବି ଖାଇଯାଇଛନ୍ତି, ଆଉ ଅମଳ କରି ହେବନି। ଅମଳ କରିବାକୁ ତ ବନ ବିଭାଗ କ'ଣ କହୁଛି? ପୂର୍ବରୁ ସୂଚନା ଦେଇଥିଲା ହାତୀ ଆସିଛି, ବନ ବିଭାଗ କୌଣସି ସୂଚନା ଆମକୁ ଦେଇନାହିଁ। ଚାଷ ଜମି ତ ଆମର ଏସବୁ 7-8 ବିଘା ଜମିକୁ ନଷ୍ଟ କରିଦେଇଛି, ଆଉ ବନ ବିଭାଗ ସାଙ୍ଗରେ ଆସିଥିଲେ, ତାଙ୍କର ସୁରକ୍ଷା କଲେନି, ରାସ୍ତା ଉପରେ ରୋଡ଼ ଉପରେ ଫଟକା ଫୁଟିଲେ, ବମ୍ ଫୁଟିଲେ, ଆଉ ଆମେ ପଛେ ଚାଷୀ ଲୋକମାନେ ଗୁଡ଼ି ଗୁଡ଼ିକି ଆସିଲେ। ହଁ, ସେ ହାତୀ ରହୁଛି 60ରୁ 70 ହାତୀ, ଆମ ସରକାରୀ ଧାର କରିକି ଆମେ ଚାଷବାସ କରିଥିଲୁ, ଆଉ ଲୋକ ପାଖରୁ ଜମି ବି ସଞ୍ଜା ଲାଗି କରୁଥିଲୁ। ହଁ, ସେ ସମ୍ପତ୍ତିକୁ ସବୁ ଦାବି କରୁଛନ୍ତି, ସରକାର ତାଙ୍କର ଯାହା ହଉ ବୁଝିଦେଲେ, ଆମେ ଚାଷୀମାନେ ସୁରକ୍ଷାରେ ରହିବୁ। ମାଫିଆ ଜଙ୍ଗଲ କାଟି ନଷ୍ଟ କରିବାରୁ ଏବେ ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି। ଜଳେଶ୍ୱର ବ୍ଲକର ରାଇବଣିଆ ଅଞ୍ଚଳ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟକୁ ଲାଗିଥିବାରୁ ଉଭୟ ଅଞ୍ଚଳରୁ ହାତୀଙ୍କ ଅବାଧ ପ୍ରବେଶ ଏବେ ଚାଷୀଙ୍କୁ ଅସୁବିଧାରେ ପକାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ। ମାନେ ପ୍ରାୟ ରାତି 8:30 କି 9 ଭିତରେ ସେମାନେ 8 କିଲୋମିଟର 9 କିଲୋମିଟର ଭିତରକୁ ବମ୍ ଲାଇଟ୍ ଧରିକି ହାତୀ ପୋଲ ଧରିକି ଚାଲିଛନ୍ତି। ତ ଏଠୁ ଆମ ଗାଁ ଲୋକ ଜାଣିଲା ପରେ ଗାଁ ଲୋକ ଆସିକି ପହଞ୍ଚିଲେ, ପହଞ୍ଚିଲା ପରେ କ'ଣ ହେଲା ନା ସେଇଠି ଏଇ ଜାଗାରେ ଅଟକେଇ ଗଲା ହାତୀ, ଅଟକାଇଲା। ତ ସେ ହାତୀ ଚାଷ ଜମି ଭିତରକୁ ସବୁ ପ୍ରବେଶ କରିଗଲେ। ଆଚ୍ଛା, ତ ସେଠୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରାଗଲା, ସେମାନେ 3-4 ଗାଡ଼ି ଧରିକି ଆସିଲେ, କିନ୍ତୁ ସେମାନେ ଭିତରକୁ ଓହ୍ଲେଇବାର ନାହିଁ, ରାସ୍ତା ଉପରେ ହିଁ ରହିଲେ। ନା ନା, ଆମେ ସେଠି ଆସି ପହଞ୍ଚିଲା ବେଳକୁ ହାତୀ ଦେଖିଲେ, କିଛି 150 ଲୋକ ଆସିଲା ବେଳକୁ ଲାଇଟ୍ ଫାଇଟ୍ ଧରିକି ହୁ ହା କଲା ବେଳକୁ ସେ ହାତୀ ତାଙ୍କର ଚାଷ ଜମି ଭିତରକୁ ମାଡ଼ିଗଲେ। ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି? କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ମିଳୁଛି କି ନାହିଁ ତାକୁ ଅପେକ୍ଷା। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।